ଗୋଟେ ଛୋଟ ଛୁଆ ଛିଡ଼ା ଜୋତା ପିନ୍ଧି ଖେଳୁଥିଲା। ଲୋକମାନଙ୍କୁ ତାର ଏପରି ଜୋତା ଦେଖି ବହୁତ ମନ କଷ୍ଟ ହେଲା। ସେମାନଙ୍କ ମଧ୍ୟରୁ ଜଣେ ଲୋକ ବଜାରକୁ ଆସି ତା ପାଇଁ ଗୋଟେ ଜୋତା କିଣିଲେ, ଆଉ ସେ ପିଲାକୁ ଜୋତାଟି ଦବା ମାତ୍ରେ ସେ ଖୁସିରେ ହସି ଉଠିଲା। ସେ ପିଲାଟି ସେ ଜୋତା ଦେଇଥିବା ଲୋକଙ୍କୁ ପଚାରିଲା, "କ'ଣ ଆପଣ ଭଗବାନ?" ହେଲେ ସେ ଲୋକଟି ଟିକେ ହସିଦେଲେ ଆଉ କହିଲେ, "ନା ସାଙ୍ଗ, ମୁଁ ଭଗବାନ ନୁହେଁ।" ସେଇଠୁ ସେ ପିଲାଟି କହିଲା, "ତାହେଲେ ଆପଣ ଭଗବାନଙ୍କର ସାଙ୍ଗ ହେବେ ବୋଧେ?" ସେ ଲୋକଟି କହିଲା, "ତୁମେ ଏମିତି କାହିଁକି ପଚାରୁଛ?" ସେଇଠୁ ସେ ଛୁଆଟି କହିଲା, "କାଲି ମୁଁ ଭଗବାନଙ୍କୁ କହିଥିଲି, ହେ ଭଗବାନ, ମୋତେ ଗୋଟେ ଜୋତା ଦିଅ।" ସେ ଲୋକଟି ମନେ ମନେ ଭାବିଲେ, ଭଗବାନଙ୍କର ସାଙ୍ଗ ହବା କେବେ ବି କଷ୍ଟ ନୁହଁ। ଭଗବାନଙ୍କୁ ପାଇବା ହେଲେ ଅନ୍ୟ କାହାର ଭଲ କରିବାକୁ ପଡ଼ିଥାଏ। ଆମେ ଭଗବାନଙ୍କୁ କେବଳ ମନ୍ଦିରରେ ଖୋଜିଥାନ୍ତି। ପ୍ରକୃତରେ ଭଗବାନ କୋଉଠି ବି ଥାଆନ୍ତି, ଏହା ବିଷୟରେ ଥରେ ଭାବିବା ଦରକାର।